हेलो फ्रेंड नमस्कार जय जगन्नाथ देश ओडिया भाई ना गोटे नुआ भिडियो को आपको स्वागतम यही बर्ष लास्ट दिन समस्त को एडवांस हैप्पी न्यू ईयर आउ 2022 समस्त को भलो कटि जाऊ आउ जानि दियो तो कोविड पई कटकणा पई बाहर के किसी सेलिब्रेशन किसी नहीं आज हम घर सेलिब्रेशन करिया आज 2021 जति जा भूल भाल हे जे आपको समस्त को भूल मागु छु मु आउ नुआ बर्ष रे नुआ नुआ भिडियो आपको पई नै आसीबी आउ जदि आपन देखिया पय चाहुचन फ्रूट वीडियो आ चैलेंज वीडियो जो देखिया पय चाहुचन कमेंट बॉक्स निश्चय जणेबे मते तहन वीडियो टी स्टार्ट कर छी ହ୍ୟାଲୋ ସାଙ୍ଗମାନେ ଏଇନା ରାତି 12 ବାଜିଗଲାନି ଏଇଟା କେକ୍ କାଟିବା ଟାଇମ୍ ହେଇଗଲାନି ମୋ ସାଙ୍ଗରେ ଅଛି ମୋ ଭଉଣୀ ଅଛି ଆଉ ମୋ ଭାଞ୍ଜି ଅଛି କାଟ ହାପି ନ୍ୟୁ ଇୟର କାଟୁ ତାପରେ ଖୁଇ ଦିଅ ମୋ ପଛରେ ମୋ ମା ବି ଅଛି ଏଠି ଆଉ ଗୋଟେ ମୋ ଭାଇ ଶୋଇଯାଇଛି ସିଏ ଶୋଇଯାଇଛି ଆଉ ଶୋଇଯାଇଛି ଆଉ ଜଣେ ମୋ ଭିଡ଼ ଏଠି ମୋବାଇଲ ଲାଇଭ୍ରେ ଦେଖୁଛି ମାନ ମାନ କି କହୁଛ देख पड़े देख पड़े देख इस कौन खाओ जी ये लिबे लिबे ना लिबे ना ते काटी खाई साल लेनी आ ये पांच साल लगी हो जी तो नुआ वर्ष ना नुआ हैप्पी न्यू ईयर नुआ वर्ष ना नुआ हैप्पी न्यू ईयर ना तारे ना फास्ट हैप्पी न्यू ईयर ତାହେଲେ ଫାଷ୍ଟ ହେବିନି ନା ହଁ କେତେ ବର୍ଷ ହେଲା ଛଅ ସାତ ମାସ ହେଲି ଆଠ ମାସ ହେଇଗଲାଣି ଏଇଟା ତାର ଫାଷ୍ଟ ହେପି ନୁହେଁ ନୂଆରେ ସମସ୍ତଙ୍କୁ ନୂଆ ବର୍ଷରେ ନୂଆ ଜଣେଇବ ଟୁପି ପିନ୍ଧେଇଛ ଦୁଇଟା ଟୁପି ପିନ୍ଧେଇ ଦେଇଛ ତାକୁ ନା ତାକୁ ଦୁଇଟା ଟୁପି ପିନ୍ଧେଇଛ ନା ସେପଟ ସାଇଡ଼ ମୋ ବାପା ଅଛନ୍ତି ସେ ଆସିବା ପାଇଁ ଆସିଲେ ଆସିବେ ଯେ ଠିକ ଏଇ ବର୍ଷ ନୂଆ ବର୍ଷଟା ନୂଆ ବର୍ଷ ଦିନଟା ଆପଣଙ୍କୁ ଭଲରେ କଟୁ ଆଉ ଟାଇମ୍ ତ ବାରଟା ହେଇଗଲାନି ବାରଟା ପାର ହେଇଗଲାନି ବାରଟା ପାଞ୍ଚ ଘଣ୍ଟା ହେଇଗଲାନି ତାକୁ ନିଦ ଲାଗିଲାନି ନା ତାକୁ ନିଦ ବି ଲାଗିଲାନି ଦେଖ କାନ୍ଦିଲା କେକ୍ କାଟା ସରିଗଲା ଏଇନା ଖାଇ ଏଇନା ଖିଆ ଯିବ ମୁଁ ଆଇନା ଖାଇବି କ'ଣ ହେବେ ଚିକେନ ପକୋଡ଼ା ଆଉ କେକ୍ ଖାଇବି ଆଉ ରୁଟି ତ ମୁଁ ଖାଇବି ନାହିଁ ମାନେ ରାତି ବାରି ଗଲାନି ରାତିରେ ପେଟରେ ଜାଗା ନାହିଁ ରୁଟି ଖାଇଦେ ଏଇଟା ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛୁ ଏଇନା ତ ଟାଇମ୍ ହେଇଗଲାନି ତଥାପି 12:30 ହେଇଗଲାନି ତଥାପି 12:30 ମାନେ ବାପା ସାର ପାର୍ଟି ଗଲେନି କାହା ସାଙ୍ଗେ କଥା ହେଉଛି କିସ କରୁଛୁ ସେ ବିଷୟରେ ବି କିଛି ଜାଣିନାହାନ୍ତି 12:30 ହେଇଗଲାନି ଶୋଇକି ଉଠି କାଲି ସକାଳେ ଆପଣଙ୍କ ସାଙ୍ଗେ ଫେରେ କଥା ହେଉଛି ମୁଁ 12:00 ବାଜିଗଲାନି ଗାଧେଇ ସାରିଲିନି ମୁଁ ଗାଧେଇ ଗାଧେଇ ପୁରା ଫ୍ରେଶ୍ ଯିବି ମନ୍ଦିର ଯିବି ଚାଲନ୍ତୁ ମନ୍ଦିର ପାଖେ ଦେଖା ହେବ
ଦେଖି ଶୁଣି ଥିବ ମନ୍ଦିର ବହୁତ ଭିଡ଼ ଅଛି। ଅମ୍ବିକା ମନ୍ଦିର କି ଭିଡ଼, ଏଠି ପୂଜା କରିଦେଇକି ବାହାରିବା। ଆଉ ମନ୍ଦିର କେତେ ଭିଡ଼ ଅଛି ଦେଖୁଥିବେ, ନୂଆ ବର୍ଷରେ ଆଜି ମନ୍ଦିର ବହୁତ ଭିଡ଼ ଅଛି। ନୂଆ ବର୍ଷରେ ଦେଖୁଥିବେ ବହୁତ ଭିଡ଼ ଅଛି ଆଜି ମନ୍ଦିର ଭିତରକୁ ଯିବା ଚାଲ। ଇଏ ବି ଆମ ସାଙ୍ଗରେ ଯିବା, ଭିଡ଼ ବହୁତ ଅଛି। ଅମ୍ବିକା ମନ୍ଦିର ଦେଖୁଥିବେ ତ ଅମ୍ବିକା ମନ୍ଦିର ବହୁତ ଭିଡ଼ ଅଛି, ଚାଲନ୍ତୁ ପୂଜା କରତେ ଯିବା। ପଳେଇ ଆସିଲୁ, ଦେଖୁଥିବେ ମନ୍ଦିର କେତେ ଭିଡ଼ ଅଛି, ଆମେ ପୂଜା କରି ପଳେଇ ଆସୁ। ଏଇନା ଆମେ ଯିବୁ ଘରକୁ ଯିବୁ, ତାହେଲେ ପହଞ୍ଚିଗଲେନି। ନ୍ୟୁ ଇୟର ଭିଡ଼ିଓଟି ଏଇଠି ଏଡ଼ କରୁଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।